ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗୋଟେ ଏମିତି କାହାଣୀ ଶୁଣେଇବି, ଆପଣ ଶୁଣିଲା ପରେ ଆପଣ ମନକୁ ନିଶ୍ଚିତ ପାଇବେ। କାରଣ ଏହି କାହାଣୀଟି ଯେତିକି ଶିକ୍ଷା, ସେତିକି ମଧ୍ୟ ଆଜିକାଲି ସମାଜରେ ପାଇବାକୁ ନେଇକି ବା ପ୍ରେମକୁ ନେଇକି ଯେଉଁ ପ୍ରକାର ଖେଳ ଚାଲିଛି, ତାଠୁ ଆପଣଙ୍କୁ ନିଶ୍ଚିତ ଦୂରେଇ ରଖିବ ଏବଂ ପ୍ରକୃତ ଭଲ ପାଇବାର ମାନେ କ'ଣ ବୁଝେଇଦେବ। ତେବେ ଆସନ୍ତୁ ଶୁଣିବା ସେଇ ସୁନ୍ଦର କାହାଣୀଟି ରେ। ଜଣେ ଗୋପାଳୁଣୀ କ୍ଷୀର ବିକୁଥିଲା। ହିସାବରେ ପୁରା ପକ୍କା। ସମସ୍ତଙ୍କୁ ମାପି ଚୁପି କ୍ଷୀର ଦିଏ, ଟିକେ ବି ଅଧିକା ଦିଏ। କିନ୍ତୁ ଦିନେ କ୍ଷୀର ବିକିଲା ବେଳେ ଜଣେ ଯୁବକ ଆସିଲେ। ସିଏ ତାଙ୍କ କ୍ଷୀର ନେବା ପାଇଁ ଆଣିଥିବା ପାତ୍ରଟି ତାକୁ ଦେଲେ। ଏହି ଗୋପାଳୁଣୀଟି କ୍ଷୀର ନ ମାପି ତାଙ୍କ ପାତ୍ରରେ ଯେତେ କ୍ଷୀର ହେଲା, ସବୁ ଭରିଦେଲା। ତାପରେ ଯୁବକ ଜଣକ ଚାଲିଗଲେ। ଏଭଳି ଘଟଣା ପ୍ରତିଦିନ ହୁଏ। ଯୁବକ ଜଣକ ଆସନ୍ତି, ତାଙ୍କ ପାତ୍ର ଦେଖାନ୍ତି। ଗୋପାଳୁଣୀ ଜଣକ କ୍ଷୀର ନ ମାପି ତାଙ୍କୁ ବିନା ମାପରେ କ୍ଷୀର ସବୁ ତାଙ୍କ ପାତ୍ରରେ ଭରିଦିଏ। ସେ ନେଇ ପଳେଇ ଯାଆନ୍ତି। ଏଇଠାରେ ଗୋଟେ କଥା ଲକ୍ଷ୍ୟ କରିବେ ବନ୍ଧୁଗଣ, ଯିଏ ହିସାବରେ ପୁରା ପକ୍କା, ଟିକେ ବି କ୍ଷୀର କାହାକୁ ଅଧିକା ଦିଏନି, ସିଏ ଏଇ ଯୁବକଙ୍କୁ ସବୁଦିନ ବିନା ମାପି ହିଁ କ୍ଷୀର ଦେଇଥାଏ। ଏମିତି ସବୁଦିନ ଚାଲିଥାଏ। ଗୋପାଳୁଣୀ ଯେଉଁଠାରେ କ୍ଷୀର ବିକ୍ରି କରେ, ସେଇ ପାଖରେ ଜଣେ ସାଧୁଙ୍କ ଆଶ୍ରମ ଥାଏ। ସେ ପ୍ରତିଦିନ ସକାଳୁ ସନ୍ଧ୍ୟା ଭଗବାନଙ୍କୁ ଡାକି ମାଳ ଜପ କରିଥାନ୍ତି ପ୍ରତିଦିନ। ଗୌଡ଼ୁଣୀ ତାଙ୍କ ଆଶ୍ରମ ପାଖରେ କ୍ଷୀର ବିକୁଥିବାରୁ ସେ ସବୁବେଳେ ଲକ୍ଷ୍ୟ କରନ୍ତି ଯେ ଗୌଡ଼ୁଣୀ ସମସ୍ତଙ୍କୁ ତ ମାପି କ୍ଷୀର ଦେଉଛି, ହେଲେ ଏ ଯୁବକକୁ କାହିଁକି ବିନା ମାପରେ ସିଏ ଯାହା ଚାହୁଁଛି, ଏ ତାକୁ ସେତେ କ୍ଷୀର ସବୁ ଦେଇ ଦେଉଛି, କ'ଣ ପାଇଁ? ପ୍ରତିଦିନ ଏହା ଲକ୍ଷ୍ୟ କଲା ପରେ ସେ ଦିନେ ଏହାର କାରଣ ଜାଣିବା ପାଇଁ ତାଙ୍କ ଆଶ୍ରମରେ ଥିବା ଜଣେ ବ୍ୟକ୍ତିକୁ ପଚାରିଲେ। ସେଇ ବ୍ୟକ୍ତି ଜଣକ ଗୋପାଳୁଣୀ ଗାଁ ରହିଥିବାରୁ ସେ ସେଇ ବ୍ୟକ୍ତି ଜଣକୁ ପଚାରିଲେ, ଏହାର କାରଣ କ'ଣ? ବ୍ୟକ୍ତି ଜଣକ ଯାହା କହିଲା, ତାହା ଶୁଣିଲା ପରେ ସାଧୁଙ୍କ ଚିନ୍ତାଧାରା ପୁରା ବଦଳିଗଲା। ସେ ବ୍ୟକ୍ତି ଜଣକ କହିଲା, ଏହି ଗୋପାଳୁଣୀ ଯେ ହିସାବ କିତାବରେ ପୁରା ପକ୍କା, ସେ କ'ଣ ପାଇଁ ଏ ଯୁବକକୁ ବିନା ମାପରେ କ୍ଷୀର ଦେଉଛି ଆପଣ ଜାଣିଛନ୍ତି? କାରଣ ସେ ସେଇ ଯୁବକକୁ ଭଲ ପାଏ। ସେ ଯୁବକକୁ ସେ ପ୍ରେମ କରେ। ସେଇଥିପାଇଁ ସେ ବିନା ମାପରେ କିଛି ହିସାବ ନ ରଖି ତାକୁ ତା ପ୍ରକାର ମୁତାବକ କ୍ଷୀର ଦେଇ ଦେଇଥାଏ। ଏକଥା ସାଧୁଙ୍କ ମନକୁ ଛୁଇଁଲା। ସେ ଚିନ୍ତା କଲେ, ସାଧାରଣ ଗୋପାଳୁଣୀଟି, ଯିଏକି ବେଶୀ ଶିକ୍ଷିତ ନୁହେଁ, ସିଏ ଯାହାକୁ ଭଲ ପାଉଛି ବା ପ୍ରେମ କରୁଛି, ତା ପାଇଁ ତା ପାଖରେ ଥିବା ସମସ୍ତ ଦ୍ରବ୍ୟକୁ ବିନା ହିସାବରେ ଅଜାଡ଼ି ଦେଉଛି। କିନ୍ତୁ ମୁଁ ଯାହାକୁ ଭଲ ପାଉଛି, ଯାହାକୁ ପ୍ରେମ କରୁଛି, ସିଏ ମୋ ଭଗବାନ। ସେଇ ଭଗବାନଙ୍କୁ ସକାଳୁ ସନ୍ଧ୍ୟା ଯାଏଁ ତାଙ୍କୁ ଗଣି ଗଣି ମନେ ପକାଉଛି। କିନ୍ତୁ ମୋ ଠାରୁ ଭଲ ତ ସେ ଗୋପାଳୁଣୀ, ଯିଏ ଭଲ ପାଉଛି, ତା ପାଖରେ କିଛି ହିସାବ ରଖୁନି। ଭଲ ପାଇବାରେ, ପ୍ରେମରେ ତା ପାଖରେ କିଛି ହିସାବ ହିଁ ନାହିଁ। ହିସାବ ସିଏ ରଖୁନାହିଁ। ଏବେଠୁ ସାଧୁ ଆଉ ଭଗବାନଙ୍କୁ ଡାକିଲା ବେଳେ କିଛି ହିସାବ ରଖିଲେ। କହିଲେ, ଯାଅ ଆଜ୍ଞା, ଯେଉଁଠାରେ ଭଲ ପାଇବା ଥାଏ, ସ୍ନେହ ଥାଏ, ମମତା ଥାଏ, ପ୍ରେମ ଥାଏ, ସେଠାରେ ହିସାବ ନଥାଏ। ଆଉ ଯେଉଁଠାରେ ହିସାବ ଥାଏ, ସେଠାରେ ବେପାର ଥାଏ, ଭଲ ପାଇବା ନଥାଏ। ଆଉ ଭଲ ପାଇବାରେ କେବେ ବେପାର ହୁଏ? କିନ୍ତୁ ଦୁଃଖର ବିଷୟ ଏହା ଯେ ଆଜିକାଲି ଲୋକମାନେ ବେପାରକୁ ହିଁ ଭାବୁଛନ୍ତି ଭଲ ପାଇବା, ପ୍ରେମ ବୋଲି। ତୁ ମୋତେ ଏଟା ଦେ, ମୁଁ ତୋତେ ସେଟା ଦେବି। ତୁ ମୋତେ ଏଠିକି ନେଇଯା, ମୁଁ ତୋତେ ସେଠିକି ନେଇଯିବି। ଯେଉଁଟାକି ସମ୍ପୂର୍ଣ୍ଣ ବେପାର, କେବେ ବି ପ୍ରେମ ବା ଭଲ ପାଇବା ନୁହେଁ। ତେଣୁ ଜୀବନରେ ବେପାର ନ ରଖି ଭଲ ପାଇବା ରଖନ୍ତୁ। ଦେଖିବେ ଜୀବନଟା କେତେ ଶାନ୍ତିମୟ, ସୁଖମୟ ଆଉ ପବିତ୍ରମୟ ହୋଇଯିବ। ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେଣୁ ସେୟାର କରି ଜଣାଇବେ ଯେ ପ୍ରେମର ପ୍ରକୃତ ମାନେ କ'ଣ। ଜୟ ଜଗନ୍ନାଥ।